ଦେଖନ୍ତୁ, କଲେକ୍ଟୋରେଟ୍ ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ ନିଯୁକ୍ତିର ସୁଯୋଗ ରହୁଛି, ସିଭିଲ୍ ସପ୍ଲାଇ ସେକ୍ସନ୍ ତରଫରୁ ନିଯୁକ୍ତି ରହୁଛି, ଯାହାକି ଟେକ୍ନିକାଲ୍ ସପୋର୍ଟ ଷ୍ଟାଫ୍ ପାଇଁ ଗୋଟେ ରିକ୍ରୁଟମେଣ୍ଟ ରହୁଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିପାରିବେ, ଡିଷ୍ଟ୍ରିକ୍ଟ ୱେବସାଇଟ୍ ରହୁଛି, ଭିଜିଟ୍ କରିକି ଚେକ୍ କରିପାରିବେ। ତ ପ୍ରଥମତଃ କହିବି ଆପ୍ଲାଏ କରିବେ, ଆପ୍ଲାଏ ପ୍ରୋସେସ୍ ରହୁଛି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ ପୋଷ୍ଟରେ ଆପ୍ଲାଏ କରିବେ। ଏଠି ଆପଣଙ୍କ ଚିଫ୍ ସିଭିଲ୍ ସପ୍ଲାଇଜ୍ ଅଫିସର, ଠିକ୍ ଅଛି, ଆଡ୍ରେସ୍ ରହୁଛି ଚିଫ୍ ସିଭିଲ୍ ସପ୍ଲାଇଜ୍ ଅଫିସର ଡିଷ୍ଟ୍ରିକ୍ଟ ସିଭିଲ୍ ସପ୍ଲାଇଜ୍ ଅଫିସ୍ ରାୟଗଡ଼ା, ଆଡ୍ ରହୁଛି ରାୟଗଡ଼ା, ପୋଷ୍ଟ ଡିଷ୍ଟ ହେଉଛି ରାୟଗଡ଼ା, ଓଡ଼ିଶା, ପିନ୍ ହେଉଛି 765001। ଆପଣଙ୍କୁ ଏଇ ଆଡ୍ରେସ୍କୁ ପଠାଇବାର ଅଛି, ଯାହାକି ଯେଉଁମାନେ ବି ଟେକ୍ନିକାଲ୍ ସପୋର୍ଟ ଷ୍ଟାଫ୍ ପାଇଁ ଇଚ୍ଛୁକ ଅଛନ୍ତି ଆପ୍ଲାଏ କରିପାରିବେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ ପୋଷ୍ଟରେ। ଲାଷ୍ଟ ଡେଟ୍ ହେଉଛି 7 ଜୁଲାଇ 2022। ଆପଣଙ୍କୁ 7 ଜୁଲାଇ 2022 ପୂର୍ବରୁ ଆପ୍ଲାଏ କରିବାର ଅଛି, ଠିକ୍ ଅଛି। ତ ଖାସ କରି ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଯେଉଁମାନେ ରହିଲେ ନିହାତି ଆପ୍ଲାଏ କରିପାରିବେ। ଦେଖନ୍ତୁ ଆପଣଙ୍କୁ କ'ଣ କରିବାର ଅଛି ନା, ଏଇ ଯେଉଁ ଆଡ୍ରେସ୍ ରହୁଛି, ଦେଖନ୍ତୁ ହାଇଲାଇଟ୍ ହୋଇଛି, ଏଇ ଆଡ୍ରେସ୍କୁ ନୋଟ୍ କରିନେବେ, ନୋଟ୍ କରିକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ ପୋଷ୍ଟରେ ପଠାଇ ପାରିବେ। ତ ଆପଣଙ୍କର କ୍ୱାଲିଫିକେସନ୍ ଯଦି ଥିବ ତ ଆପଣମାନେ ଆପ୍ଲାଏ କରିପାରିବେ ଏହି ପୋଷ୍ଟ ପାଇଁ। କ୍ୱାଲିଫିକେସନ୍ କ'ଣ ଥିବା ଦରକାର, ଏଜ୍ ଲିମିଟ୍ ଦେଖନ୍ତୁ 37 ବର୍ଷ ବୟସ ରହୁଛି। ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, ବିଏସ୍ସି ବିସିଏ ଗ୍ରାଜୁଏଟ୍ ୱିଥ୍ ଡିପ୍ଲୋମା ଇନ୍ କମ୍ପ୍ୟୁଟର, ବିଟେକ୍, ଏମ୍ସି, ଏମ୍ବିଏ, ଠିକ୍ ଅଛି। କ୍ୱାଲିଫିକେସନ୍ ରହୁଛି ଆପଣଙ୍କର ବିଏସ୍ସି ବିସିଏ ଗ୍ରାଜୁଏଟ୍ ୱିଥ୍ ଡିପ୍ଲୋମା ଇନ୍ କମ୍ପ୍ୟୁଟର, ବିଟେକ୍ କରିଥିବେ, ଏମ୍ସି, ଏମ୍ବିଏ କରିଥିବେ। ତା ସହିତ 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ସାଲାରୀ ଆପଣଙ୍କୁ 40,000 ପର୍ ମନ୍ଥ ସାଲାରୀ ମିଳିବ। ତ ଏଇଠି ସର୍ବମୋଟ ହେଉଛି ଗୋଟେ ଭେକେନ୍ସି, ଯାହାକି ଟେକ୍ନିକାଲ୍ ସପୋର୍ଟ ଷ୍ଟାଫ୍ ପାଇଁ, ଠିକ୍ ଅଛି। ତ ନିହାତି ଆପଣମାନେ ଆପ୍ଲାଏ କରିପାରିବେ, ଏଇ ଯେଉଁ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ଡିଟେଲ୍ସ ଦେଖିପାରିବେ କ'ଣ ସବୁ ରହିଛି, ତ ସେଇ ହିସାବରେ ଆପଣମାନେ ଜାଣିପାରିବେ। ଓକେ, ତ ଏଇଟା ରହୁଛି ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ, ଯାହାକି ଟେକ୍ନିକାଲ୍ ସପୋର୍ଟ ଷ୍ଟାଫ୍ ପାଇଁ ନିଯୁକ୍ତି। ଆପଣଙ୍କ ଡିଷ୍ଟ୍ରିକ୍ଟରେ ମଧ୍ୟ ଟେକ୍ନିକାଲ୍ ସପୋର୍ଟ ଷ୍ଟାଫ୍ ପାଇଁ ନିଯୁକ୍ତି ଆସିବ। ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଫାଷ୍ଟ ଜବ୍ ସହିତ ଯୋଡ଼ି ରୁହନ୍ତୁ, ସେଇଠୁ ଆପଣମାନେ ଡିଟେଲ୍ସ ପାଇପାରିବେ, ଠିକ୍ ଅଛି।